ସେଦିନ ତ ପ୍ରେସ୍ ବାଲା ବି ଥିଲେ, ସେମାନେ ମଧ୍ୟ ଦେଖିଥିବେ। ଆମେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ତାଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲୁ। ମୋ ସହିତ କିଛି ଆମ ଦଳୀୟ ଲୋକ ଥିଲେ, ତତ୍ସହିତ ଯିଏ ସରପଞ୍ଚ ପ୍ରେଜେଣ୍ଟ ସରପଞ୍ଚ ଏବଂ ଆଉ କିଛି ମହିଳା ମଧ୍ୟ ଥିଲେ। ଆମେ ଯେବେ ସେଠି ପ୍ରଚାର କରିବାକୁ ଗଲୁ, ବହୁ ପୂର୍ବରୁ ପ୍ରଚାର ଆରମ୍ଭ କରିବା ପୂର୍ବରୁ ଆମେ ଯାଇକି ଏଇଠି ପହଞ୍ଚି ଯାଇଛୁ। ଆମକୁ ଗାଳିଗୁଲଜ କିଛି ଲୋକ, ତାଙ୍କୁ ଠିକ୍ ଭାବରେ ମୁଁ ଚିହ୍ନି ନାହିଁ, ପରବର୍ତ୍ତୀ ସମୟରେ ଚିହ୍ନିଲି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଲେ। କିନ୍ତୁ ଆମେ ତାକୁ ଖାତିର ନକରି ଆମେ ଆଗକୁ ବଢ଼ିଲୁ। ଆମେ ଦୁଇ ଚାରିଟା ସାହି କଭର ମଧ୍ୟ କରିଛୁ। ପରବର୍ତ୍ତୀ ସମୟରେ ବିଦେଇପୁର ଗ୍ରାମର ଆଉ କିଛି ୱାର୍ଡକୁ ମଧ୍ୟ ଗଲୁ, କିନ୍ତୁ ସେ ପଛ ପଛରେ ସବୁବେଳେ ଗାଳି ଦେଉଥିଲେ, ଅଭଦ୍ରାମୀ କରୁଥିଲେ, ଅସଭ୍ୟ ଭାଷାର ପ୍ରୟୋଗ କରୁଥିଲେ। ଏବଂ ଶେଷରେ ଗୋଟିଏ ଘରେ ଯାଇକି ଯେବେ ଆମେ ପହଞ୍ଚିକି ଆଲୋଚନା କରୁଛୁ, କଥାବାର୍ତ୍ତା ହେଉଛୁ, ମୁଁ ମଧ୍ୟ ବସିଛି, ସେଠି ଆଉ କିଛି ଅଧିକ ଲୋକ ଆସିକି ପହଞ୍ଚିଗଲେ। ସେମାନେ ସମ୍ପୂର୍ଣ୍ଣ ମଦ୍ୟପାନ କରିଥିଲେ, ଟଳୁଥିଲେ, କଥା ଠିକ୍ସେ ହୋଇପାରୁନଥିଲେ ଏବଂ ଭାଷା ଯେଉଁ ବ୍ୟବହାର କରୁଥିଲେ ମୋତେ ଅତ୍ୟନ୍ତ କଷ୍ଟ ହେଲା। କାରଣ ମୋ ସହିତ ମହିଳାମାନେ ଥିଲେ ଏବଂ ମହିଳାମାନଙ୍କୁ ଯେଉଁ ଅସଭ୍ୟ ଭାଷା ସେ ପ୍ରୟୋଗ କରୁଥିଲେ ମୁଁ ଆଉ ସହ୍ୟ କରିପାରିଲି ନାହିଁ। ଶେଷରେ ପୁଲିସକୁ ଫୋନ୍ କରିକି ମୋର ଯେ ସିକ୍ୟୁରିଟି ଅଫିସର ତାଙ୍କୁ କହିଲି ଯେ ପୁଲିସକୁ ଡାକ, ଇଏ ଗୋଟେ ସୀମାପାର ଜିନିଷ ହେଉଛି, ଏ ପ୍ରକାର ଜିନିଷ ଶୋଭନୀୟ ନୁହଁ, ଆମେ ସାଧାରଣ ପ୍ରଚାର କରିବାକୁ ଆସୁଛୁ, ପ୍ରଚାରରେ ବାଧା ଦେବା ଗଣତାନ୍ତ୍ରିକ ଭାବରେ ଇଏ ଗୋଟେ ଅପରାଧ। ତ ସେଥିପାଇଁ ପୁଲିସ ଆସିଥିଲା। ପୁଲିସ ଆସିକି ପହଞ୍ଚିଲା ପରେ ସେମାନେ ତଥାପି ପୁଲିସ ସାମ୍ନାରେ ଏବଂ ଯେଉଁ ଗଣମାଧ୍ୟମର ରିପ୍ରେଜେଣ୍ଟେଟିଭ ସବୁ ଥିଲେ ସେମାନଙ୍କ ସାମ୍ନାରେ ମଧ୍ୟ ଗାଳିଗୁଲଜ ସବୁ ଚାଲିଥିଲା, ଠେଲାପେଲା ଚାଲିଥିଲା। ଗୋଟିଏ ସ୍ତ୍ରୀ ଲୋକଙ୍କୁ ମଧ୍ୟ ଟଣାଘୁଷାରା କରିଥିଲେ, ମାରିଥିଲେ। ପରବର୍ତ୍ତୀ ସମୟରେ ମୁଁ ଖାଇବା ପାଇଁ ଯିଏ ଆମର ବିମଳ କୁମାର ରାୟ, ଯିଏ ମୋ ବାପାଙ୍କର ରିପ୍ରେଜେଣ୍ଟେଟିଭ ଥିଲେ, ତାଙ୍କ ଘରକୁ ଯାଇକି ମୁଁ ଖାଉଛି। ତାପରେ ମୁଁ ପୁଣି ଶୁଣିବାକୁ ପାଇଲି ଯେ ସେଇ ଅନସୋସିଆଲ ଲୋକମାନେ, ସେଇ ମଦ୍ୟପାନ କରିଥିବା ଲୋକମାନେ ଆଉ କିଛି ମହିଳାଙ୍କୁ ଧରିକି ସେଇ ଘର ସାମ୍ନାରେ ଠିଆ ହୋଇଛନ୍ତି, ଗାଳିଗୁଲଜ କରୁଛନ୍ତି ଏବଂ ରାସ୍ତାରୋକ ମଧ୍ୟ ସେଦିନ କରିଲେ, ଯେଉଁଥିପାଇଁ ବହୁ ଗାଡ଼ି ଘୋଡ଼ା ସବୁ ବନ୍ଦ ହୋଇକି ରହିଲା। ଏବଂ ତାପରେ ତ ଆପଣମାନେ ସେଠି ସମ୍ପୂର୍ଣ୍ଣ ଭାବରେ ଥିଲେ, ଆପଣ ଭଲ ଭାବେ ଜାଣିଛନ୍ତି। ଆମକୁ ସେଠି କୁହାଗଲା, ସେମାନେ କହିଲେ, ଯେଉଁ ପ୍ରତିକ୍ରିୟା ମଧ୍ୟ ସେମାନେ ଦେଇଛନ୍ତି ଯେ ଆମେ ନଜର ବନ୍ଦ କରିକି ରଖିଲୁ, ଆମେ ଛାଡ଼ିଲୁ ନାହିଁ ବିଧାୟକଙ୍କୁ, ଇଏ କଥା ସମ୍ପୂର୍ଣ୍ଣ ଭୁଲ। ସେଠି ଆପଣମାନେ ବି ଥିଲେ, ଆମ ଲୋକମାନେ ବି ଥିଲେ, ପୁଲିସ କର୍ମଚାରୀମାନେ ମଧ୍ୟ ଥିଲେ।